अच्छा आपन ना कौन चुचुरा कौन कुकुर कुकुर आपन ना ना चुचुरा कुकुर चुचुरा चिचिर आपन घर कौटी बाल्या गई से कुआरे गाँव ने से गाँव आड़े हाँ अच्छा हो आपन कौन करती बसाई काम करनी बसाई काम करते खाली बसती खाया किए दिए खाई बीज भात माछ ମୁଁ ଶୁଣିଛି ଆପଣ କୁଆଡ଼େ ମଝିରେ ମଝିରେ ଟିକେ ମଦ ପିଅନ୍ତି ଭାରି ଖୁସି ହେଇ କହୁଛନ୍ତି ମଦ କଥା କ'ଣ ଆକ୍ଚୁଆଲି ମଦଟା ଭାରି ଭଲ ଲାଗେ ନା କ'ଣ କ୍ୟାମେରା ଅନେଇ କୁହନ୍ତୁ ଭଲ ଲାଗେ ମଦଟା କାହିଁକି ଭଲ ଲାଗେ ଆପଣଙ୍କୁ ପାଣି ମିଶାଇ ପାଣି ମିଶିଲା ବେଳକୁ ମଦଟା ଭଲ ଲାଗେ ମାନେ କୋଉ ବ୍ରାଣ୍ଡ ପିଅନ୍ତି ଆପଣ ଡେକ୍ଚି ବ୍ରାଣ୍ଡ ଡେକ୍ଚି ବ୍ରାଣ୍ଡ କ'ଣ ଯୋଉ ହାଣ୍ଡିଆ ଡେକ୍ଚି ମାନେ କ'ଣ ମାନେ ହାଣ୍ଡିଆ ପିଅନ୍ତି ହାଣ୍ଡିଆ ପିଇବିନି ମୁଁ ପିଏ ଆଉ କ'ଣ ପିଅନ୍ତି ଦେଶୀ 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 ପିଅନ୍ତି ଏଇଠି କୋଉଠି ଆଗରେ ଦେଖ ମୁଁ ଦେଖିଛି ଦେଖିଛନ୍ତି ଆପଣଙ୍କର ପଇସା କୋଉଠି ଆସେ ପିଇବାକୁ କିଏ ଦେବ ପଇସା କିଏ ଦେବ ଆଚ୍ଛା ଆପଣ କୁହନ୍ତୁ ମଦ ଆପଣଙ୍କର କ'ଣ ଉପକାରରେ ଲାଗେ ମଦ ପିଲା ପରେ ଆପଣ କ'ଣ କରନ୍ତି ରାସ୍ତାରେ କରନ୍ତି ନା କ'ଣ ନା ଆଉ କ'ଣ କରନ୍ତି କ'ଣ କରନ୍ତି କୁହନ୍ତୁ ମଦ ପାଇଁ ପଇସା କିଏ ଦିଏ ପଇସା କିଏ ଦିଏ ହଉ ଛାଡ଼ନ୍ତୁ ଏଟା ଗୋଟେ ଗୀତ ବୋଲନ୍ତୁ ହରେ କୃଷ୍ଣ ହରେ ରାମ ପଡେ জয় গৌর রাধে শ্যাম হরে কৃষ্ণ বাইরে বাইরে কেতে হলো দণ্ডি গান্ডি মঙ্গলা রে হাইলে নাটক হইয়া মন চালিগলা খন্দে আসেরা আচ্ছা কুন্দুর পাউঞ্জি বিন্দু কাইকি আচ্ছা কুন্দুর বাগর আছি পম্প র কন মনমুনি এ মাউচি গলবকি হাকি গাড়ি বতে নেবি হাকি মাউচি হাকি গাড়ি বতে নেবি এ পপু টঙ্কা দে ডাকিলে তন্ন না পুরে এ কইরা কঙ্কা উচু মাউচ দুদিপি একালো দুদিপি তিতিরে নিকিচি মুনারে ହଉ ଏଥର ନାଚ ଡ୍ୟାନ୍ସ ଗୋଟେ ଠିଆ ହେଇକି ଆଜ୍ଞା ଶିଶୁର ବାବୁ ଆଜ୍ଞା ଗୋଟେ ଡ୍ୟାନ୍ସ ହେଇଯାଉ ଆଉ କ'ଣ ଆସିବ ଆପଣଙ୍କୁ ନା ଶିଶୁ ବାବୁ ମୁଁ କ'ଣ ଶୁଣିଲି ଆପଣ କ'ଣ ଦେଶୀ ପିଇକି ସେ ମାଇ କୁକୁର ପାଖରେ କରୁଥିଲେ ନା ଆଉ କୁକୁର କ'ଣ କାଟୁଥିଲା ଆପଣଙ୍କ ମୁହଁକୁ ନା କାଟିନି ଆଉ କ'ଣ କରୁଥିଲା ଆପଣ କାଟୁଥିଲେ କୁକୁର ମୁହଁକୁ ନା ଆଉ ନା କିଏ କାହାକୁ କାଟୁଥିଲା କିଏ କାଟିନି ହଉ ହଉ ଆଜିର କାର୍ଯ୍ୟକ୍ରମ ଟିକେ ନମସ୍କାର କରିଦିଅନ୍ତୁ ଦର୍ଶକ ବନ୍ଧୁକୁ ଦର୍ଶକ କୋଉଠି ତାଙ୍କୁ ଅନେକ ନମସ୍କାର କରନ୍ତୁ ସିଆଡ଼େ ଦର୍ଶକ ନୁହଁ ଇଆଡ଼େ ଦର୍ଶକ ହେଲା ପୁଣି ଦେଖା ହବ କେବେ ରହିଲି ଟାଟା ବାଏ ବାଏ